राम को लगे लगे चाहे बोल दी राम आइबे नहीं आइबो ना अरे ए बने पसंद करे तो क्या हॉस्टल खोल कौन जान दो राम आइसी तो बने सुआसरे पकी करे तो क्या क्या किचमे छोड़ दे हां जान दो राम आउसी बंदर राम बोल ठाकुर राम आइबो राम आइले আমরা পাবো দিবি এই কথাই দিলে রাম খাবে কোন আপনি কই হ্যাঁ যাও তো বনর কিছু করে আর ধরা ধরা রাখবি রাম আইলে কই দিবি এইঠাରୁ ଦେଖାଯାଉଅଛି ବନବାସ ଋଷିଙ୍କର ଯଜ୍ଞପୀଠ ପୁଣ୍ୟଶାଳା ସବୁ କମ୍ପାସର ପାଖରେ ରହିଥିଲେ ବେଦି ଋଷି ମହାଜ୍ଞାନବନ୍ତ Hare
सबरी एका तुला किमिती असेल घरीवरती ମୁଁ ଯେମିତି ମୋ ବିଧାୟକ ଶୁଣିଲି ରାତିରେ ଏକାଟା ଆଜି ଚାଲି ଆସିଲି ତାପରେ ମୋ ଗୁଡ଼ ବେଦୁଷ କହିଲା ତୁ ମାଇକ୍ ନେଇ ଆସିବୁ ଏଠି ରହିବାକୁ ହବନି ମୁଁ କହିଲି ମୁଁ ଅଙ୍ଗରା ନାହିଁ କି ମାଇକ୍ ନାହିଁ ତୁ ତୋ ପାଦ ହଉଛି ତୁ ମୋତେ ଟିକେ ରଖେ କୁହ ମୋ ଗୁରୁର ବିଜୟ ବା ଗମ୍ଭୀର ମଜା ଏକାଠି ପାଣି କରନ୍ତି ରେ ରାମ ମୋ ଗୁରୁ କହିଲା ତୋର ଦେଖିଲେ ତା ବାପ ଯିବ ଦେଖିଲେ ତା ବାପ ଯିବ ପାଇଁ ତୋର ବିଜା ମାନେ ବିଜା ଗାଁ ଭକ୍ତି ଲୋକ ସମାଧି କାଲି ନା ବ୍ରହ୍ମନାମେ ତୁମ ଗୁରୁ ମାନ କଲେ ଭକ୍ତି ମତି ସାରି ଯା प्रभु आसन